ରାସନ କାର୍ଡ ଇ-କେୱାଇସି ଦ୍ୱନ୍ଦ୍ୱ ଚିନ୍ତାରେ ଲକ୍ଷାଧିକ ହିତାଧିକାରୀ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ନୋଟିସ୍। ରାସନ କାର୍ଡଧାରୀ ଇ-କେୱାଇସି କରିବା ବାଧ୍ୟତାମୂଳକ ବୋଲି ନୋଟିସରେ ଲେଖାଯାଇଛି। 22 ଅଗଷ୍ଟ 2024ରୁ 25 ସେପ୍ଟେମ୍ବର ମଧ୍ୟରେ ଇ-କେୱାଇସି ଅପଡେଟ୍ କରିବାକୁ ଏଥିରେ ଲେଖାଯାଇଛି। ଅପଡେଟ୍ ନ ହେଲେ ରାସନ କାର୍ଡରୁ ନାଁ କଟାଯିବା ସହ ଆଉ ରାସନ ମିଳିବ ନାହିଁ ବୋଲି ଉଲ୍ଲେଖ ରହିଛି। ଇ-କେୱାଇସି ଅପଡେଟ୍କୁ ନେଇ ସମସ୍ତଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ, ଯେଉଁ ଦ୍ୱନ୍ଦ୍ୱ ବିଭାଗୀୟ ଅଧିକାରୀ ବା ମନ୍ତ୍ରୀ ତୁରନ୍ତ ଦୂର କରିବା ଜରୁରୀ। ରାସନ କାର୍ଡଧାରୀଙ୍କ ଏହି ଖବରଟି ଯଦି ଆପଣ ଇ-କେୱାଇସି ଅପଡେଟ୍ କରିନାହାନ୍ତି ତାହେଲେ ଏଥିପାଇଁ କୌଣସି ସମୟ ସୀମା ନାହିଁ ଏବଂ ମାସେ ଭିତରେ ଯଦି ନ କରୁଛନ୍ତି ତାହେଲେ ଆପଣଙ୍କର କାର୍ଡଟି କଟି ଯାଇପାରିବ ନାହିଁ। ଏ କଥା କହିଛନ୍ତି ମନ୍ତ୍ରୀ। କାରଣ ରାସନ କାର୍ଡ କଟିବା ନେଇ ଅନେକ ହିତାଧିକାରୀଙ୍କ ମନରେ ସନ୍ଦେହ ଥିଲା, ଦ୍ୱନ୍ଦ୍ୱ ବି ଥିଲା। ଇ-କେୱାଇସି ଅପଡେଟ୍ ପାଇଁ କୌଣସି ସମୟସୀମା ନାହିଁ। ବିଧାନସଭାରେ ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ପ୍ରଶ୍ନର ଉତ୍ତରରେ ଏହା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକ କେମିତି ଇ-କେୱାଇସି କରିବେ ବୋଲି ବିଧାୟକ ପ୍ରଶ୍ନ କରିଥିଲେ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, ମାସେ ମଧ୍ୟରେ ଇ-କେୱାଇସି କରି ନ ପାରିଲେ ରାସନ କଟିବାର ନାହିଁ। ସେହିଭଳି ମାସେ ହେବ ଆବେଦନ କରିଥିବା ବ୍ୟକ୍ତିଙ୍କର ଇ-କେୱାଇସି ଯାଞ୍ଚ ପରେ ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ। ଏନେଇ ଚିନ୍ତା କରାଯାଉଥିବା କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଗୃହରେ ଏନେଇ ପ୍ରଶ୍ନ କରିଥିଲେ କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋଷ। ପୂର୍ବରୁ କାର୍ଡ ବଣ୍ଟନରେ ସ୍ୱଚ୍ଛତା ନ ଥିବାରୁ ଭୂତ କାର୍ଡଧାରୀ ବାହାରୁଥିବା ମନ୍ତ୍ରୀ କହିଥିଲେ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଇ-କେୱାଇସି ଅପଡେଟ୍ ପାଇଁ କୌଣସି ସମୟ ସୀମା ନାହିଁ। ମାସେ ଭିତରେ ଯଦି ଆପଣ ଅପଡେଟ୍ କରିନାହାନ୍ତି ରାସନ କାର୍ଡ କଟିବାର ଡର ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ବିଧାନସଭାରେ ବାସୁଦେବପୁର ବିଧାୟକଙ୍କର ପ୍ରଶ୍ନର ଉତ୍ତରରେ ଏହା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଯେହେତୁ ଖାଉଟି କଲ୍ୟାଣ ମନ୍ତ୍ରୀ ଅନୁପସ୍ଥିତ ଥିଲେ ତାଙ୍କ ସ୍ଥାନରେ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିଥିଲେ। ଇ-କେୱାଇସି ପାଇଁ ଲୋକଙ୍କୁ ସେପଟେ ଅନୁରୋଧ ବି କରାଯାଇଛି। ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନଗୁଡ଼ିକ କେମିତି ଇ-କେୱାଇସି କରିବେ ସେ ପ୍ରଶ୍ନର ଉତ୍ତର ରଖିଥିଲେ ମନ୍ତ୍ରୀ।